ଝାଡ଼ଖଣ୍ଡରୁ ପାରାଅଲମ୍ପିକ୍ସ, ୟୁଟ୍ୟୁବ୍ ପାଲଟିଲା ସାହାରା। ନିଜର ଦୁଇଟି ଗୋଡ଼ରେ ଚାଲିବା ପାଇଁ ଅକ୍ଷମ ହୋଇଥିଲେ ମଧ୍ୟ ତାଙ୍କର ନିଜସ୍ୱ ଉଦ୍ୟମରେ ସେ ପାନ ଦୋକାନ କରି ପାରାଅଲମ୍ପିକ୍ସ ପର୍ଯ୍ୟନ୍ତ ଯାତ୍ରା ନିର୍ଦ୍ୱନ୍ଦ୍ୱରେ ଯାଇପାରିଛନ୍ତି ଆଉ ଜାତୀୟ ସ୍ତରର ଖେଳାଳି ହୋଇ ସ୍ୱର୍ଣ୍ଣ ପଦକ ସହ ଅନେକ ପଦକ ଆଣିଛନ୍ତି। ନିଜସ୍ୱ ଉଦ୍ୟମରେ ସେ ଅନେକ ଖେଳାଳିଙ୍କୁ ମଧ୍ୟ ତିଆରି କରିଛନ୍ତି। ପରିବାର କହିଲେ ଯେବେଠୁ ନିଜର ମା ଚାଲିଗଲେ ସେବେଠୁ ସେ ଏକୁଟିଆ, କାହିଁକିନା ନିଜର ବାପା ଓ ଭାଇ ଥାଇ ମଧ୍ୟ ସେ କାହାର ସାହାଯ୍ୟ ଲୋଡ଼ି ନାହାନ୍ତି। ଛପର ଇଟା ଚାରିକାନ୍ଥ ଗୋଟିଏ ରୁମ୍ ଭିତରେ ବିତୁଛି ଜ୍ଞାନଙ୍କ ଜୀବନ। ନାଇଁ, ମୁଁ ଏଇଟା ପ୍ରଥମେ ଯାଇଥିଲି ଜିମ୍ ସେଠୁ ଜିମ୍ ୱାର୍କଆଉଟ୍ କରିବାକୁ। ଜିମ୍ ୱାର୍କଆଉଟ୍ କରୁ କରୁ ଦେଖିଲି ୟୁଟ୍ୟୁବ୍ରେ ସେ ଭିଡ଼ିଓ ଦେଖିଲି କେମିତି ପାୱାର ଲିଫ୍ଟିଂ ଖେଳ ଖେଳୁଛନ୍ତି ପିଲାମାନେ। ୟୁଟ୍ୟୁବ୍ରେ ଫେସବୁକ୍ରେ ସେ ଯୋଗାଯୋଗ କଲି ପିଲାମାନଙ୍କୁ, ଟ୍ରେନିଂ ବି ଦେଖିଲି ୟୁଟ୍ୟୁବ୍ରୁ। ତା'ପରେ ବହୁତ ଇଚ୍ଛା ହେଲା ଖେଳିବା ପାଇଁ, ତ ମୁଁ ପ୍ରଥମେ ଖେଳିଥିଲି 2019 ନଭେମ୍ବର 29 ତାରିଖରେ ଷ୍ଟେଟ୍ ଲେବୁଲ୍ରେ ସାଧାରଣ ପ୍ରତିଯୋଗିତାରେ ପାୱାର ଲିଫ୍ଟିଂ। ମୋର ସେଠି ହେଇଥିଲା ଗୋଲ୍ଡ ମେଡ଼ାଲ୍। ପୋଲିଓ ଜନ୍ମରୁ 3 ବର୍ଷ ପରେ ପୋଲିଓ ହେଇଥିଲା। ରୋଜଗାର କହିଲେ ଗୋଟେ ପାନ ଦୋକାନଟେ କରିଛି, ସେଥିରୁ ଚଳେ। ଆଗକୁ ଲକ୍ଷ୍ୟ ଅଛି ମୋର, ସବୁ ଖେଳିଙ୍କର ଯେମିତି ଗୋଟେ ଇଚ୍ଛା ଥାଏ ଅଲମ୍ପିକ୍ ଖେଳିବା ପାଇଁ, ମୋର ବି ଇଚ୍ଛା ଅଛି ପାରାଅଲମ୍ପିକ୍ରେ ଖେଳିକି ଭାଗ ନେବା ପାଇଁ, ନିଜକୁ ଗୋଟେ ଉଚ୍ଚ ଖେଳାଳିରେ ପରିଣତ କରିବା ପାଇଁ। ନାଇଁ, ବର୍ତ୍ତମାନ ସେଟା ସରକାରର କୌଣସି ସାହାଯ୍ୟ ସହଯୋଗ ମିଳିନାହିଁ। ବାଗସରପୁର ଗ୍ରାମରେ ମୋର କଳିଙ୍ଗ ଜିମ୍ ବୋଲି ଗୋଟେ ଅଛି। ମୁଁ ଏ ଜିମ୍ରେ ମୋର ଯେଉଁ ଟ୍ରେନର ଯିଏ ଅଛନ୍ତି ଜ୍ଞାନରଞ୍ଜନ ସାହୁ ଓରଫ ବାପି, ତାଙ୍କ ଡାକ ନାଁଟା ହେଉଛି ବାପି, ସିଏ ଏଠାରେ ଟ୍ରେନିଂ ଦିଅନ୍ତି। ଟ୍ରେନିଂ ତ ତାଙ୍କ, ସିଏ ଜଣେ ଦିବ୍ୟାଙ୍ଗ ପିଲା, ଯାହାଫଳରେ କି ସିଏ ମୋ କ୍ଲାସମେଟ୍ ଥିଲେ, ଏବେ ମୋ ସାଙ୍ଗ ଥିଲେ, ବର୍ତ୍ତମାନ ମୋ ଟ୍ରେନର ଅଛନ୍ତି। ଏ ହେଉଛନ୍ତି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ନାନପୁର ପଟଣା ଗ୍ରାମର ଦିବ୍ୟାଙ୍ଗ ଜ୍ଞାନରଞ୍ଜନ ସାହୁ। ପିଲାଟି ବେଳୁ ତାଙ୍କର ଦୁଇ ଗୋଡ଼ 90% ଦିବ୍ୟାଙ୍ଗ। ଜ୍ଞାନ ଏକ ଛୋଟିଆ ପାନ ଦୋକାନ ବାଲଚନ୍ଦ୍ରପୁର ବଜାରରେ ଦେଇଛନ୍ତି। ତା ଛଡ଼ା ଜ୍ଞାନଙ୍କ ସକାଳ ଓ ସନ୍ଧ୍ୟା ସମୟ କଟେ ବାକ୍ସରପୁର କଳିଙ୍ଗ ଜିମ୍ ସେଣ୍ଟରରେ। ଜିମ୍ରେ ଜଣେ ପ୍ରଶିକ୍ଷକ ଭାବେ ପିଲାମାନଙ୍କୁ ପ୍ରଶିକ୍ଷଣ ଦେବା ସହ ଭାର ଉତ୍ତୋଳନ ଓ ଶକ୍ତି ଉତ୍ତୋଳନ ପାଇଁ ପିଲାମାନଙ୍କୁ ପ୍ରସ୍ତୁତ କରିଥାନ୍ତି। ତାଙ୍କଠାରୁ ଶିକ୍ଷା ପାଇ ଅନେକ ଖେଳାଳି ଏବେ ରାଜ୍ୟ ପାଇଁ ଖେଳୁଛନ୍ତି। ସେ ଜଣେ ଦିବ୍ୟାଙ୍ଗ, 90% ଦିବ୍ୟାଙ୍ଗ, ହେଲେ ବି ଖେଳକୁଦରେ ସାରା ଏତେ ଇଣ୍ଟରେଷ୍ଟ। ସିଏ ଜିଲ୍ଲାସ୍ତରୀୟ ପାଇଛି, ରାଜ୍ୟସ୍ତରୀୟ ପାଇଛି, ନ୍ୟାସନାଲ ସ୍ତରୀୟ ବି ପାଇଛି। ଏମିତି ବେଳେବେଳେ ବି ମାନେ ଗାଡ଼ି ଟିକେଟ୍ କରିବାକୁ ତା ପାଖରେ ପଇସା ନଥାଏ, ଏମିତି ଆମେ ତାକୁ ଏଠୁ ସେଠୁ କଲେକ୍ସନ୍ କରି ତାକୁ ବି ଦେଉ। କିନ୍ତୁ ଆଜି ଏତେ ସ୍ତରରେ ପାଇକି ମଧ୍ୟ ସରକାର ପ୍ରୋତ୍ସାହନ ତା ପାଖରେ କିଛି ନାହିଁ। ଆଉ ସେ ଏକୁଟିଆ ତା ଛୋଟିଆ ପାନ ଦୋକାନଟେ କରିଛି। ଜ୍ଞାନ ସିଏ ଗୋଟେ ଏମିତି ପିଲା ଯିଏକି ଆମ ଯାଜପୁର ଜିଲ୍ଲା କ'ଣ ବଡ଼ଚଣା ନିର୍ବାଚନ, ଆମ ପଞ୍ଚାୟତର ଗର୍ବର କଥା ମୁଁ କହୁଛି, ଆମ ବାଲଚନ୍ଦ୍ର ପଞ୍ଚାୟତର ଗର୍ବ। କିନ୍ତୁ ଦୁଃଖର ବିଷୟ, ସେ ପିଲାଟି ତା ନିଜ ଗୋଡ଼ରେ ଦିବ୍ୟାଙ୍ଗ ହେଇକି ବି ସେ କେବେ ହାର ମାନିନି, ତା ନିଜ ଗୋଡ଼ରେ ଆଜି ସେ ନିଜେ ଛିଡ଼ା ହେଇକି ଆଜି ସାରା ଭାରତବର୍ଷରେ ବି ସେ ନାଁ କଲାଣି। କିନ୍ତୁ ଏତିକି ଦୁଃଖର ବିଷୟ, ସିଏ ଯେଉଁ ପ୍ରକାର ଚଳୁଛି, ତା'ର ରୋଜଗାର ନାହିଁ, ସାଧାରଣ ପାନ ଦୋକାନଟେ କରି ଚଳୁଛି। ସିଏ ଯେଉଁ ଘରେ ରହୁଛି ଗୋଟେ ଛୋଟିଆ ଆଜବେଷ୍ଟ ଘରେ, ମୁଁ ପ୍ରଥମତଃ ଆପଣଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରିବି ତାକୁ ପ୍ରଥମତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଇଏରେ ତାକୁ ସାମିଲ କରାଯାଉ, ତ ଘରେ ଖଣ୍ଡେ ମିଳୁ। ପୁରସ୍କାର ପାଇଛନ୍ତି ସତ, ହେଲେ ସରକାରୀ ସହାୟତା ଏମାନଙ୍କ ପାଇଁ ସାତସପନ। ଜିମ୍ରେ କିଭଳି ପିଲାମାନେ ପ୍ରଶିକ୍ଷଣ ପାଇଁ ରାଜ୍ୟ ଓ ଦେଶ ପାଇଁ ଖେଳିବେ ତାହା ଥାଏ ତାଙ୍କର ନିଶା। ପ୍ରଶିକ୍ଷଣ ନିମନ୍ତେ କୌଣସି ଟଙ୍କା ନିଅନ୍ତି ନାହିଁ ଜ୍ଞାନ। ଏପଟେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଓ ସ୍ଥାନୀୟ ଲୋକେ କୁହନ୍ତି, ଜ୍ଞାନଙ୍କୁ ସରକାରୀ ସାହାଯ୍ୟ ଓ ପ୍ରୋତ୍ସାହନ ମିଳିଲେ ସେ ଆହୁରି ନାମ କମାଇବା ସହ ଆଗକୁ ବଢ଼ିପାରନ୍ତେ। ପଟଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।